ଭିତରେ ଥିବା ଧନିଆ ଏପରି ଏକ ମସଲା ଯାହା ବିଭିନ୍ନ ହିତକର କାର୍ଯ୍ୟରେ ଲାଗିଥାଏ। ଧନିଆର ମଞ୍ଜି ଏବଂ ଧନିଆର ପତ୍ର ଉଭୟ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଗାର୍ନିସିଂରେ ଧନିଆ ପତ୍ର ବ୍ୟବହାର କରାଯାଇଥାଏ ଏବଂ ତରକାରୀରେ ଭଲ ବାସ୍ନା ପାଇ ଆମେ ଏହାକୁ ବ୍ୟବହାର କରିଥାଉ। ଏହାକୁ ଅନେକ ପ୍ରକାର ଚଟନିରେ ମଧ୍ୟ ବ୍ୟବହାର କରାଯାଇଥାଏ। ସେହିପରି ଧନିଆ ମଞ୍ଜିର ପାଉଡରକୁ ମସଲା ଭାବେ ବ୍ୟବହାର କରାଯାଇଥାଏ। କିନ୍ତୁ ଆପଣ ଏହା ଜାଣିଛନ୍ତି କି, ଧନିଆ ମଞ୍ଜିକୁ ରାତିରେ ପାଣିରେ ଭିଜେଇ ସକାଳେ ଏହାର ପାଣିକୁ ପିଇଲେ ଶରୀରକୁ ଅନେକ ଲାଭ ମିଳିଥାଏ ବୋଲି? ତେବେ ଆସନ୍ତୁ ଜାଣିବା। ଧନିଆ ପାଣି ପିଇଲେ ବଢ଼ୁଥିବା ଓଜନ କମ୍ ହୋଇଥାଏ। ଏହା ହଜମକୁ ଭଲ ରଖିବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଧନିଆ ପାଣି ପିଇବା ଦ୍ୱାରା ଅନ୍ୟ ସବୁ ଲାଭ କ'ଣ ମିଳିଥାଏ ଜାଣିବା। ଧନିଆ ପାଣି ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ଗ୍ୟାସ, କୋଷ୍ଠକାଠିନ୍ୟ, ଅମ୍ଳତା ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ ଧନିଆ ପାଣି। ଓଜନ ହ୍ରାସ କରେ। ଧନିଆ ପାଣିରେ କ୍ୟାଲୋରି କମ୍ ଥାଏ ଏବଂ ମେଟାବଲିଜମକୁ ଦୃଢ଼ କରିଥାଏ, ଯେଉଁଥିପାଇଁ ଓଜନ କମ୍ ହୋଇଥାଏ। ବ୍ଲଡ୍ ସୁଗାର। ଧନିଆ ପାଣି ବ୍ଲଡ୍ ସୁଗାର ଲେବଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ, ଯାହା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଫାଇଦା ଦେଇଥାଏ। ୟୁରିନେରୀ ଟ୍ରାକ୍ଟ। ଧନିଆ ପାଣି ଏକ ପ୍ରାକୃତିକ ଡାଇଉରେଟିକ୍ ଭାବେ କାମ କରେ, ଯାହା ୟୁରିନ୍କୁ ସଫା କରିବାରେ ସାହାଯ୍ୟ କରିଥାଏ। ସ୍କିନ୍। ଧନିଆ ପାଣି ସ୍କିନ୍କୁ ସଫା ଏବଂ ଉଜ୍ଜଳ କରିଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ୍ ଗୁଣ ଥାଏ, ଯେଉଁଥିପାଇଁ ସ୍କିନ୍ ପାଇଁ ଲାଭଦାୟକ ହୋଇଥାଏ। ଇମ୍ୟୁନିଟି। ଧନିଆରେ ଥିବା ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବାରେ ସହାୟକ ହୋଇଥାଏ। ମଜବୁତ ଇମ୍ୟୁନିଟି ଶରୀରକୁ ଅନେକ ପ୍ରକାର ସଂକ୍ରମଣରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତେବେ ଧନିଆ ପାଣିରେ ଏତେ ସବୁ ଉପକାର ଜାଣିବା ପରେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଥିବେ। ତେବେ ଆଉ ଡେରି କାହିଁକି, ସକାଳୁ ଖାଲି ପେଟରେ ଧନିଆ ମଞ୍ଜି ଭିଜା ପାଣି ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।